ଜାଣିବି କ'ଣ? ମୁଁ ପରା ସ୍ୱପ୍ନରେ ତା ସାଙ୍ଗରେ କଥା ହେଉଛି, ତାକୁ କୋଳରେ ଖୁଆଇଛି, କ୍ଷୀର ଦେଇଛି, କାଖ କରି ଜହ୍ନମାମୁଁ ଦେଖେଇଛି, ତା ଗୁଲୁରୁ ଗୁଲୁରୁ କଥା ଶୁଣିଛି। ହଠାତ୍ ଦେଖିଲା ବେଳକୁ ସେ ବଡ଼ ହୋଇ ମୋ ଆଗରେ ଆସି ଠିଆ ହେଇଗଲା। ତାକୁ ଦେଖି ମୁଁ ତ କାବା। ଏକା ବେଳେକେ ତାଙ୍କରି ଭଳି ଚେହେରା, ସେଇ ଆଖି, ସେଇ ନାକ, ସେଇ ମୁହଁ। ମୋତେ କହିଲା, ମା ମା, 7 ସମୁଦ୍ର 13 ନଦୀ ପାରି ହେଇ ଅଶୁଣୀ ବୁଢ଼ୀକୁ ମାରି ମୁଁ ମୋ ବାପାଙ୍କୁ ଫେରେଇ ଆଣିଛି ମା। ତାପରେ ସିଏ ଟିକେ ଘୁଞ୍ଚିଗଲା। ଦେଖିଲା ବେଳକୁ ବାପ ପୁଅ 2 ଜଣ ଯାକ ମୋ ଆଡ଼କୁ ଆଗେଇ ଆସିଲେ। ମୋ ଛାତି କୁଣ୍ଢେଇ ମୋଟା ହେଇଗଲା। ମା ମା, ମୁଁ ଖାଲି ହସିଲି, ହସି ହସି ଗଡ଼ିଗଲି। ସେଇ ହସ ଏବେ ବି ଲାଗି ରହିଛି। ମୁଁ ଖାଲି ହସିଲି, ହସିଲି, ଖାଲି ହସୁଛି। ମା ମା, ସେ କୋଉଠି ଅଛନ୍ତି? କେମିତି ଅଛନ୍ତି?